আজকের শুভ সন্ধ্যারে আপনাদের অনেক শ্রদ্ধা ভাল পাইবা, অনেক অভিনন্দন। জীবনর প্রত্যেক মুহূর্ত আমি গোটে নূয়া নূয়া অনুভূতি অভিজ্ঞতা দিয়ে চালিছি। आह्वान मध्य चलती नुआ शिक्षा नुआ भावना नुआ चिंता आम भर उद्रेक कर नहीं आम आगक बाट चलु एवं यही बाट चल पथरे बाकी रही शिखा को बुझा को जानवा को से बाकी तक को आम आविष्कार करुचु खोजुचु एवं ताको जीवन रे प्रयोग कर नुआ नुआ अनुभूति नवा को प्रयास कर नूतन आविष्कार को आम चैत्य आविष्कार कही पार नूतन अनुभूति को आम चैत्य अनुभूति कही पार इं कौचे जहा दैनदिन जहा चिराचरित जहा आमपाई नित्य नैमित्तिक ताम मन प्राण और शरीर क्रियाकलाप प्रत्येक मुहूर्त आम से सब सहित संपर्क रही मन में बंचुचु प्राण से बंचुचु शरीर में बंचुचु नित्य नित्य नैमित्तिक कथा बाकी जहा सहित बंची पारुनु सी हूँ आम चैत्य से चैत्य जीवन सहित संपर्क निविड़ हो पारुनी ता सहित बंचवा शिखि पारिनु कारण तुम चिन्हनु संपर्क आसनु से आवश्यक हूँ संपर्क किसी धारणा नवा कि ज्ञान हासिल करवा कि अनुभूति नवा जहा आम को सहित जोड़ी दबार साय कर सप्ताह पढ़ुले माँ आम को कते टीप्स दे कहते चैत्य आविष्कार पथरे जीवापाई हेले केते गुडे साधारण कथा को आमको मानवा पड़ो केमती से कहते आध्यात्मिक व्यापार गुड़ को आध्यात्मिक रचना गुड़ कथा गुड़ विचार गुड़ मन दे बुझार प्रयास बेस कले असुविधा हाँ बेले बेले प्रश्न बहु समय कथा शांत कले मन को नीरव कले से आध्यात्मिक व्यापार को बुझ पार अधिक चलचंचल आध्यात्म कथा बुझाता आराम संतोष ए सब उठा पड़ो मुक्त शिखा पड़ो आराम उपभोग रु लालसा रु टे भी मसाला टे भी जहा आनंद काम करवा ना बुझा को पड़ो जे कार्य रु आनंद पाइबा आनंद कार्य करवा ना ये आउ गोटे अत्यंत गुरुत्वपूर्ण कथा आम बेले बेले जो कार्य आमको आनंद दिए से कार्य कर बेले बेले प्रायत सब समय आम चॉइस रे काम करू आम इच्छा रे काम करू आमको जहाँ भल लगे करू कौ बेले बेले मतलब भल लगुन मतलब भल लगुन मुझे करूँ ये भल लगिले कर
ଏ ପ୍ରକାର ଖେଳାଳି ଆମେ ଆମ ପାଖରେ ଆଦୌ ସ୍ପୃହଣୀୟ ନୁହେଁ। ଏ ପ୍ରକାର ଚିନ୍ତାରୁ ଆମକୁ ମୁକ୍ତ ହେବାକୁ ପଡ଼ିବ। ମୁଁ କାମ କରିବି, ଯେଉଁ କାମ ମୋ ସାମ୍ନାକୁ ଆସିବ ମୁଁ ସେ କାମ କରିବି। ଏଇ 2-3 ଦିନ ତଳେ ଜଣେ ଭାଇ ଦେଖା ହେଲେ, ମତେ ସେ କହିଲେ କଣ ହେଇଛି ନା ହାତ ଦେଉଛି। ସେ ନୂଆ କାମଟା ହଉଛି, ସେ ଆମେ ଆସାମରେ କିଛି ନୂଆ ପ୍ରଡକ୍ସନ କରୁଛୁ, ଯେମିତି ସୋରିଷ ତେଲ ହଉ ବା ଗୋଟେ ଅଟା ବେସନ ଗୋଟେ ଛତୁ, ଏମିତି କିଛି ଗୁଡା ପ୍ରଡକ୍ସନ କରୁଛୁ। ମୁଁ ତାକୁ ଧରି ଗୋଟେ ଜାଗା ନେଇଗଲି, ହଠାତ୍ ଜଣାଇଲେ ସେ ମତେ ଅଲଗା ରୂପରେ ଦେଖିଛନ୍ତି। କଣ ମୁଁ ଜଣେ ଶିକ୍ଷକ, ମୁଁ ଭଲ ଭଲ ପାଠ ପଢାଏ, ଶିକ୍ଷକ ମାନଙ୍କୁ ଟ୍ରେନିଂ ଦିଏ ବା ଅନ୍ୟ ଶିକ୍ଷା ଆୟତନ ଭିତରେ ଥାଏ, ମତେ ସେଇ ଢଙ୍ଗରେ ସେ ଦେଖିଛନ୍ତି। ହଠାତ୍ ମତେ ଦେଖୁଛନ୍ତି, ଇଏ କଣ? ତେଣୁ ସେ ପ୍ରଶ୍ନ କରୁଛନ୍ତି, ଆପଣ କଣ ସବୁ କାମ କରିପାରୁଛନ୍ତି? ପୁଣି ଗୋଟେ ନୂଆ ରୂପରେ ତାଙ୍କୁ ଏଟା ଭଲ ଲାଗୁନି। ମୁଁ ସେଇ ତା ପୂର୍ବରୁ ଆଉ ଜଣେ ମୋ ନିକଟତର ବ୍ୟକ୍ତି ଜଣେ କହୁଛନ୍ତି, ଭାଇ କଣ ଗୋଟେ ଦୋକାନ ହେଇଗଲେଣି। ମୁଁ ତାକୁ ଶ୍ରଦ୍ଧାରେ ଗ୍ରହଣ କଲି, ମୁଁ ଉତ୍ତର ଦେଲି, ଦେଖ ମୁଁ କିଛି ନୁହେଁ, ମୁଁ କୋଉ କାମ ମତେ ପାଇଁ ମୁଁ ବନ୍ଧା ନୁହେଁ। ଯୋଉ କାମଟା ଯୋଉଦିନ ମୋ ସାମ୍ନାକୁ ଆସିଲା ମୁଁ ତାକୁ ଚ୍ୟାଲେଞ୍ଜେସ୍ ଭାବରେ ଗ୍ରହଣ କଲି ଆଉ ତାକୁ ଅଭ୍ୟାସ କଲି। ମୁଁ କୋଉ କାମ କରୁଛି ବା ନ କରୁଛି ମୋର ତା ଉପରେ ଗୁରୁତ୍ୱ ନାହିଁ କି ଧାରଣା ନାହିଁ। ମୁଁ କାମଟି ଆସିଲା ତାକୁ ଶ୍ରଦ୍ଧାରେ ମାଙ୍କ କାର୍ଯ୍ୟ ବୋଲି ମତେ ଏଇଟା ଦିଆହେଇଛି। ଇଟ୍ ଇଜ୍ ଗିଭେନ୍ ଟୁ ମି ଏଜ୍ ଏ ଡିଭାଇନ୍ ଗିଫ୍ଟ, ସୋ ଆଇ ଆମ୍ ଡୁଇଂ ଦିସ୍। ଦିବ୍ୟ ବରଦାନ ଭାବରେ ମୁଁ ତାକୁ ଗ୍ରହଣ କରିଛି, ଯାହା ଆସୁଛି ଏବଂ ମୁଁ କରୁଛି। ଠିକ୍ ସେମିତି ଯଦି ମୋ ଚଏସ୍ରେ ଥାନ୍ତି, ଆରେ ମୁଁ ଜଣେ ଶିକ୍ଷକ, ମୁଁ ଶିକ୍ଷକ ହେବି, ମୁଁ କାହିଁକି ଆନନ୍ଦ ସେଇଥିରୁ ପାଇବି ନା? ମୁଁ ଉଦାହରଣ ଦୁଇଟା ନେଇପାରିବି। ନିରୋଧ ବରଣ ଯେତେବେଳେ ଲଣ୍ଡନରୁ ଡାକ୍ତରୀ ପାସ୍ କରି ଆସିଲେ, ମା ଦେଲେ କାଠ କାମ କରିବା ପାଇଁ, ନା ଆଗ ପେଣ୍ଟିଂ ଦେଲେ, ପେଣ୍ଟିଂ ତାପରେ କାର୍ପେଣ୍ଟ୍ରି। ବହୁତ ଦୁଃଖ ପାଇଲେ, ଦୁଃଖ ପାଇଲା ପରେ କହିଲେ, ତାପରେ ଗ୍ରହଣ କଲେ, ହେଲେ ଦିବ୍ୟ ଜନନୀ ମା ଆଉ ପ୍ରଭୁ ମତେ ତ ଏଇ କାମ ଦେଇଛନ୍ତି, ତେଣୁ ମୁଁ ଇଏ ମୋ ପୂର୍ବପୁରୁଷ ପ୍ରାୟ ଏଇ କାମ କରୁଥିଲେ, ଏଇ କ'ଣ ମୁଁ ସେଇଥିପାଇଁ ମତେ ମା ଦେଖିକି ଦେଇଦେଲେ ଆଉ। ତାପରେ ଏମିତି ସେଇ କାମର ମାୟାରୁ ଯେତେବେଳେ ମୁକ୍ତ ହେଇଗଲେ, ତାଙ୍କୁ ଡାକ୍ତରୀ ପାଠ ବା ଡାକ୍ତରୀ କାମ କରିବାକୁ ଦେଲେ, ଏବଂ ଡାକ୍ତରୀ କାମ କରିବା ବେଳେ ସିଏ ଯାହା ଲେଖିଦେବେ ମା ତାକୁ ବଦଳେଇ ଦେବେ ତାଙ୍କ ପ୍ରେସ୍କ୍ରିପ୍ସନ୍, ସେଥିରେ ବି ଅଭିମାନ ଦୁଃଖ ଆସିଛି। ତାପରେ ବୁଝି ନେଇଛନ୍ତି ମୋ ପାଠ ସିନା ଇଂଲଣ୍ଡ ପର୍ଯ୍ୟନ୍ତ ଛୁଇଁଛି, ମାଙ୍କ ପାଠ ସାରା ବିଶ୍ୱକୁ ଛୁଇଁଛି। ବୁଝିଗଲା ମଣିଷଟା ଯେତେବେଳେ ସବୁ ତାକୁ ଆନନ୍ଦ ଦବ, ଯେକୌଣସି କାମଟାକୁ ସେ ଆନନ୍ଦ ଭାବରେ ଗ୍ରହଣ କରିପାରେ। ଆଉ ପ୍ରପତିଙ୍କ ଉଦାହରଣ ଆମେ ଜାଣିଛୁ, ପ୍ରଫେସର ହେଇଥିଲେ ଏବଂ କ୍ଷୀର ଆଉଟିବାକୁ ଦିଆହେଇଥିଲା। ବାବାଜୀଙ୍କ କଥା ଜାଣିଛୁ ଯେ ପରମ ସାଧକ, ଯୋଗୀ, ଦ୍ରଷ୍ଟା, ତପସ୍ୱୀ, ସନ୍ନ୍ୟାସୀ, ସେ ଯାଇକି ବାସନ ମାଜିବା କାମ ଆଦରରେ ଗ୍ରହଣ କରିନାହାନ୍ତି। ଇଏ ହେଉଛି ମା ଆଉ ଶ୍ରୀ ଅରବିନ୍ଦଙ୍କ କାର୍ଯ୍ୟର ସ୍ୱତନ୍ତ୍ରତା, ଏ ସାଧନାରେ ଇଏ ହେଉଛି ସ୍ୱତନ୍ତ୍ରତା। ଆମେ ଯେକୌଣସି କାମ ଶ୍ରଦ୍ଧାର ସହ ଆନନ୍ଦର ସହ ଗୋଟେ ଆହ୍ୱାନ ଭାବରେ ଭଗବାନ ଆମକୁ ଦେଇଛନ୍ତି ବୋଲି କରିବା, ଯଦି ଆମେ ଯଥାର୍ଥରେ ଗୋଟେ ପୂର୍ଣ୍ଣାଙ୍ଗ ମଣିଷ ହେବା ଆଉ ସର୍ବୋପରି ଗୋଟେ ଚୈତ୍ୟ ଆବିଷ୍କାର ପଥରେ ଆମେ ଯାତ୍ରୀ ହେଇପାରିବା। ଠିକ୍ ତା ପର କଥାଟି ହଉଛି ଉତ୍ତେଜନା, କ୍ରୋଧ, ଭିତତ୍ରସ୍ତତା ବା ବ୍ୟସ୍ତ ବିବ୍ରତତାରୁ ନିଜକୁ ମୁକ୍ତ ରଖିବା। ଆଉ ସର୍ବଶେଷ କଥାଟି ହଉଛି ବାହ୍ୟ ଜୀବନରେ ଅନେକ ଘଟଣା ଘଟେ, ପ୍ରାୟତଃ ଆମ ଜୀବନଟା ଗୋଟେ ବାହାରେ ବାହାରେ ବଞ୍ଚୁଛି। ଯୋଉ ଯୋଉ ଘଟଣା ଘଟି ଯାଉଛି ତାହାରି ଉପରେ ଆମେ ବହୁତ ନିବଦ୍ଧ ହେଇଯାଉଛୁ, ଏକାଗ୍ର ହେଇଯାଉଛୁ, କେବେ ପ୍ରୟାସ କରିନୁ ଏଇ ଘଟଣାଟା ଯୋଉ ଘଟିଲା ସେ ଘଟଣାଟିର ପଶ୍ଚାତରେ ସେ ଘଟଣାଟିର କାରଣ କଣ। ଆମେ କେବଳ ଇଫେକ୍ଟଟାକୁ ଦେଖୁଛୁ, କଜ୍ଟାକୁ ଦେଖୁନୁ।
ଆମ ଆଖି କେବଳ ଇଫେକ୍ଟ ପାଇଁ କିଛି, ପରିଣତିଟା କ'ଣ ହେଇଛି, ଘଟଣାଟି କ'ଣ ଘଟୁଛି, କ'ଣ ଦେଖାଯାଉଛି, କିନ୍ତୁ ଅସଲ ଦେଖାଯିବା ପଶ୍ଚାତରେ ଗୋଟେ ଛୋଟିଆ ଉଦାହରଣ ନେଇପାରିବା, ଗୋଟେ ଲୋକଟା ଦେଖିବାକୁ ଭାରି କଦର୍ଯ୍ୟ, କିନ୍ତୁ ଗୁଣ ଗୁଡ଼ିକ ଏତେ ଚମତ୍କାର, ଗୁଣ ଗୁଡ଼ିକ ଏତେ ଭଲ, ତାକୁ ପାଖରେ ବସିଲେ ସେ ତା ରୂପଟା ଯାହା ହେଇଥାଉ ନା କାହିଁ, ପାଖରେ ବସିଲେ ମନରେ ଆହୁରି ଟିକେ ବସିକି ତା ପାଖରୁ କିଛି ଜାଣିବ, କିନ୍ତୁ ବହୁତ ଚମତ୍କାର ସୁନ୍ଦର ଲୋକ ଅଛନ୍ତି, ତାଙ୍କ ଗୁଣ ଏତେ କଦର୍ଯ୍ୟ ଅଛି ଯେ ସେ ଭାରି ପାଖରେ ବସିଲେ କେମିତି ଲାଗେ, କେମିତି ଏଠି ଛାଡ଼ିକି ପଳେଇବ, ସେ ଅନୁଭୂତି ଆମ ସମସ୍ତଙ୍କର ଅଛି। ଷ୍ଟିଲ ଆମେ ଗୋଟେ ବାହାର ଘଟଣାଟାକୁ ଦେଖୁ, ବାହାର ବ୍ୟକ୍ତିଟାକୁ ଦେଖୁ, ବାହାର ରୂପଟାକୁ ଦେଖୁ, ଦେଖିକି ପୁଣି ଆକର୍ଷିତ ବି ହଉଥାଉ ଅନେକ ସମୟ, ସେଥିରୁ ଆମକୁ ମୁକ୍ତ ରହିବାକୁ ପଡିବ। ଭୂତ ତ ଆପାତ ପ୍ରତୀତ ହଉଛି ବା ଦେଖାଯାଉଛି, ସେଥିରୁ ନିଜକୁ ମୁକ୍ତ କରିବା ସେଇଟା ସବୁକିଛି ନୁହେଁ, କାରଣ ଘଟୁଥିବା ବାହ୍ୟ ଘଟଣା ଗୁଡ଼ିକ ବିଭିନ୍ନ ସ୍ତରରୁ ଆସିଥାଏ, ଶାରୀରିକ, ପ୍ରାଣୀକ ବା ମାନସିକ ସ୍ତରରୁ, କିନ୍ତୁ ତାର କଜଟାକୁ ଯଦି ଖୋଜିବା ସେଇଟା ଟିକେ ସୂକ୍ଷ୍ମ, ବା ଆମେ ତାକୁ କାରଣ ଜଗତ ବୋଲି କହିପାରିବା, ସେଇଟା ଟିକେ ଅନ୍ତର୍ଜଗତ, ସେଇଟା ଖୋଜିଲେ ଆମେ ନିଶ୍ଚୟ ଗୋଟେ ଅନ୍ତର୍ବର୍ତ୍ତୀ ଜୀବନ ଆଡ଼କୁ ମୁହାଇବା ବା ଗୋଟେ ଚୈତ୍ୟ ଅଭିମୁଖୀ ହବାର ଗୋଟେ ବାଟ ଆମକୁ ମିଳିଯିବ। ଆପଣଙ୍କର ସ୍ୱଭାବରେ ଯେଉଁ ଉପାଦାନଟି ରହିଥିବାରୁ ଜଣେ ବ୍ୟକ୍ତି ସେହିପରି ଭାବରେ ବ୍ୟବହାର ଓ ଆଚରଣ ଦେଖାଉଛି, ତାହାକୁ ବଦଳାଇ ଦେବା ଲାଗି ତୁମର କୌଣସି ସାମର୍ଥ୍ୟ ନଥିବା ପର୍ଯ୍ୟନ୍ତ ତୁମେ ତାହାରି ଆଚରଣ ବିଷୟ କାହାରି ଆଚରଣ ବିଷୟରେ ଆଦୌ କୌଣସି ଅଭିଯୋଗ କର ନାହିଁ। ସେ ବାହ୍ୟ ଘଟଣାଟା କାହିଁକି ମା କହୁଛନ୍ତି, ସେଥିରୁ ଆମକୁ ମୁକ୍ତ ରହିବାକୁ ପଡିବ, ତାର କାରଣକୁ ଖୋଜିବାକୁ ପଡିବ ନା। ଆମେ ବାହ୍ୟ ଘଟଣା ଯୋଉ ଘଟିଲା, ସେଇ ଘଟଣା ଘଟିବାର ଗୋଟେ କଜ ଅଛି, ସେଇ କଜଟା ହଉଛି ତାର ଚରିତ୍ର, ତାର ଗୁଣଧର୍ମ, ତାର ସ୍ୱଭାବ। ସେ ଯୋଉ ସ୍ୱଭାବଟି ମଣିଷର ଅଛି, କେତେ ପ୍ରକାର ସ୍ୱଭାବ, କେତେ ପ୍ରକାର ସେ ସ୍ୱଭାବଟି ବି କାହିଁକି ହେଲା ତାକୁ ଯଦି ପଚାରିବା, ତା ପରିସ୍ଥିତିରୁ ହେଲା, ତାର ବାପା ମା ରୁ ହେଲା, ତାର ପୂର୍ବଜ ମାନଙ୍କ ଠାରୁ ଆସିଲା, ତାର ବଂଶଜ ମାନଙ୍କ ଠାରୁ ଆସିଲା, ସେ କୋଉ ଅଞ୍ଚଳରେ ବାସ କରୁଛି ଆସିଲା, ସେ କୋଉ ଜାତିରେ ଜନ୍ମ ନେଇଛି ଆସିଲା, ସେ କୋଉ ବଂଶ ପରମ୍ପରାରେ ଅଛି ସେଥିରୁ ଆସିଲା। ଯଦି ଏତେ ଗୁଡିଏ କାରଣ ତା ପଛରେ ରହିଛି, ଆମେ ବାହାର ଘଟଣାଟାକୁ ଦେଖିକି ଏତେ କାହିଁ ବିବ୍ରତ ହଉଛୁ, ଏତେ କାହିଁକି ତା ଉପରେ ଆଲୋଚନା କରୁଛୁ, ତର୍ଜମା କରୁଛୁ, ଜଣଙ୍କ ବ୍ୟବହାର ଏମିତି ହେଇଗଲା ହଠାତ୍ ଦେଖିଲେ, ସେ ବ୍ୟବହାରଟା ଦେଖି ଆମେ ଭାରି ବ୍ୟସ୍ତ ବିବ୍ରତ ହେଇପଡ଼ୁଛୁ, କଣ ସେଟା ବ୍ୟବହାରରେ, ସେ ଖରାପ ଭାଷାରେ କହିଦେଲା, ସେ କର୍କଶ ହେଲା, ସେ ରୁକ୍ଷ ହେଲା। ଆରେ ଭାଇ, ସେ ରୁକ୍ଷ ହବା, ସେ କର୍କଶ ହବା, ଛୋଟ ପିଲାଟେ ସ୍କୁଲ ଆସୁଛି ଚୋରି କରିନଉଛି, ସେ ଚୋରି କଲା, ଆମେ ଚୋରଟେ ଭାବରେ ତାକୁ ବିବେଚନା କରିବା ନା? ସେ ଚୋର ବା ଚୋରି କରିବାର ପଶ୍ଚାତରେ ସେଇ କାରଣ ଜଗତଟାକୁ ଖୋଜିବାକୁ ପଡିବ, ସେ କାହିଁକି ଚୋରି କଲା, ତାର ସ୍ୱଭାବଟା କୋଉଠୁ ଆସିଲା, ସେ ସ୍ୱଭାବଟାକୁ ମତେ ଖୋଜିବାକୁ ପଡିବ। ଆମେ ଯଦି ପ୍ରକୃତରେ ଗୋଟେ ଚୈତ୍ୟଗତ ଜୀବନ ବା ଗୋଟେ ଅନ୍ତର୍ ଜୀବନକୁ ଆପଣାର ଜୀବନର ଲକ୍ଷ୍ୟ ବା ଗୋଟେ ଉଦ୍ଦେଶ୍ୟ ଭାବରେ ନେବା, ତାହେଲେ ଆମେ ବାହାର ଘଟଣାରେ ଏଇସବୁ ସୀମିତ ତା ଭିତରୁ ନିଜକୁ ମୁକ୍ତ କରିବାକୁ ପ୍ରୟାସ କରିବା। ତାପରେ ସେ କହୁଛନ୍ତି, ତମର ଯଦି ସାମର୍ଥ୍ୟ ବି ନାହିଁ ଜଣଙ୍କର ଗୁଣକୁ ବଦଳେଇ ଦବା ଭଳିଆ, ତ ଆଲୋଚନା କରି ଲାଭ କ'ଣ? କିନ୍ତୁ ଆପଣମାନେ ନିଜକୁ ପଚାରିବେ, ଆମେ ସମସ୍ତେ ନିଜକୁ ପଚାରିବା, ଆମେ କେତେ ଲୋକଙ୍କ ବିଷୟରେ ଦିନରେ ଆଲୋଚନା କରୁ, ବେଶୀ ତ୍ରୁଟି ବିଷୟରେ, ବେଶୀ ଖୁଣ ବିଷୟରେ ବେଶୀ ଆଲୋଚନା କରୁଥାଉ, ସେ ଏମିତି କଲା, ସେମିତି କଲା, ଏମିତି ହେଇଥିଲେ ସେମିତି ହେଇଥାନ୍ତା, ଏଇ ଯୋଉ ପରେ ସେମିତି କଲା, ସେ ଏତେ ରାଗି, ସେ ଆମକୁ କଲା, କେତେ କେତେ କଥା କାହା ସମ୍ବନ୍ଧରେ ଅଭିଯୋଗ ସବୁ କରିବସୁ, ମା ସେଠି ବାରଣ କରିବାକୁ ଯାଇଛନ୍ତି। ଯଦି ଗୋଟେ ଚୈତିକ ଜୀବନ ବଞ୍ଚିବାକୁ ଚାହୁଁଛ, ଗୋଟେ ଆଧ୍ୟାତ୍ମିକ ଜୀବନକୁ ଯିବ, ଆପଣଙ୍କର ଜୀବନର ଯଦି ଧ୍ୟେୟ ବୋଲି ଭାବୁଛ, ତାହେଲେ ଆମକୁ ଏଇ ପ୍ରକାର ଅଭିଯୋଗପୂର୍ଣ୍ଣ ଜୀବନରୁ ବା କାହା ସମ୍ପର୍କରେ କୌଣସି ମନ୍ତବ୍ୟରୁ ନିଜକୁ ମୁକ୍ତ ରଖିଲେ ଅନ୍ତତଃ ଭଲ। ଆଉ ଯଦି
ତାହାକୁ ବଦଳେଇ ଦେବାର ସାମର୍ଥ୍ୟ ଅଛି, ଅଭିଯୋଗର ତ ପ୍ରାସଙ୍ଗିକତା ନାହିଁ, ବଦଳେଇ ଦେବା ସିଧା ସିଧା କଥା। ତାକୁ ଭଲ ପାଇବା, ତା ଭିତରକୁ ପ୍ରବେଶ କରିବା, ତାର ଅସଲ କାରଣଟି ଖୋଜିବା, ଥରେ ଏହି ପ୍ରକାର ପ୍ରଚେଷ୍ଟା ଆମେ ଯଦି ଆରମ୍ଭ କରିବା, ଦେଖିବା ଅସମ୍ଭବ କାର୍ଯ୍ୟ ଆମେ ସମ୍ଭବ କରିଦେଇପାରିବା। ଆଉ କାହାର ଜୀବନ ଚରିତ୍ର ଆମକୁ ବ୍ୟତିବ୍ୟସ୍ତ କରିବନି କି ଆଲୋଚନା ତର୍ଜମା କରିବାର ଗୋଟେ ଖୋରାକ ଯୋଗେଇବ ନାହିଁ, ବରଂ ବେଶୀ ଆମକୁ ଉତ୍ସାହିତ କରିବ ଯେ ଗୋଟେ ମଣିଷକୁ ଅଧିକ ବୁଝିବା ପାଇଁ। ଏବଂ ତାହାକୁ ବଦଳାଇ ଦେବା ସକାଶେ ଯଦି ତୁମ ସାମର୍ଥ୍ୟ ରହିଥାଏ, ତେବେ ତୁମେ ଆଦୌ କୌଣସି ଅଭିଯୋଗ ବା କାହିଁକି କରିବାକୁ ଯିବ? ତୁମେ ତାହାକୁ ବଦଳାଇ ଦେବା ପାଇଁକି ଆଗ ଆଗ୍ରହ ପ୍ରକାଶ କରିବ। କହୁଥିଲି ଜଣକୁ ଭଲ ପାଇଲେ ବଦଳେଇ ଦେଇହବ। The recording has started। ଜଣକୁ ଭଲ ପାଇବାଟା ହିଁ ବଦଳେଇ ଦେବାର ଗୋଟେ ପ୍ରମୁଖ ଉପାୟ। ଯଦି ଭଲ ପାଇବାଟା ମୋ ପାଖରେ ତିଆରି ହେଇଯିବ, ମୁଁ ଆଉ ଅଭିଯୋଗ କେମିତି କରିବି? ଅଭିଯୋଗ କରିବାର କୌଣସି କାରଣ ମୋ ପାଖରେ ନାହିଁ ବା କୌଣସି ପ୍ରାସଙ୍ଗିକତା ନାହିଁ। ତେଣୁ ଅଭିଯୋଗ ସବୁବେଳେ ଗୋଟେ ଦୁର୍ବଳ ମଣିଷର ଚିହ୍ନ। ମାଙ୍କର ଗୋଟେ ବାଣୀ ଅଛି, କମ୍ପ୍ଲେନ୍ ଇଜ୍ ଏ ସାଇନ୍ ଅଫ୍ ୱିକ୍ନେସ୍। ଅଭିଯୋଗ କରିବା ଗୋଟେ ଦୁର୍ବଳ ମଣିଷର ଚିହ୍ନ ବା ଦୁର୍ବଳତାର ପ୍ରତୀକ। ତୁମେ ଯେତେବେଳେ ଯାହା କିଛି କରୁଥିବ ପଛକେ ଆପଣାର ସମ୍ମୁଖରେ ରହିଥିବା ଲକ୍ଷ୍ୟଟିକୁ ତୁମେ କେବେ ହେଲେ ଭୁଲିଯିବ ନାହିଁ। ଏଇ ମହାନ ଆବିଷ୍କାର ପଥରେ ଯାତ୍ରା ଆରମ୍ଭ କରିବା ପରେ ତୁମ ଲାଗି ତେଣିକି ବଡ଼ ବା ସାନ ବୋଲି ଆଉ କିଛି ହେଲେ ରହିବ ନାହିଁ। ସେତେବେଳେ ତୁମେ କରୁଥିବା ଯାବତୀୟ କାର୍ଯ୍ୟର ସମାନ ମୂଲ୍ୟ ରହିଥିବ। ତାହା ସେଇ ଆବିଷ୍କାରରେ ତୁମର ସଫଳତା ଲାଭକୁ ହୁଏତ ତ୍ୱରାନ୍ୱିତ କରି ଦେଉଥିବ ଅଥବା ବିଳମ୍ବିତ କରି ରଖୁଥିବ। ଏହିପରି ଭାବରେ ଭୋଜନେ ବସିବା ପୂର୍ବରୁ ତୁମେ ଏଇ ଅଭିପ୍ସାଟି ରଖି କିଛି କ୍ଷଣ ପର୍ଯ୍ୟନ୍ତ ଆପଣାକୁ ଅଭିନିବେଶିତ କରି ରଖିବ ଯେ ତୁମେ ବର୍ତ୍ତମାନ ଯେଉଁ ଭୋଜନ ଗ୍ରହଣ କରିବାକୁ ଯାଉଛ, ତାହା ତୁମକୁ ତୁମ ଶରୀର ଆବଶ୍ୟକ କରୁଥିବା ସେ ଉପାଦାନଟିକୁ ଆଣି ଦେଇଯାଉ, ଯାହାକି ସେଇ ବୃହତ ଆବିଷ୍କାର ଦିଗରେ ତୁମେ କରୁଥିବା ପ୍ରୟାସ ଲାଗି ଏକ ସୁଦୃଢ ମୂଳଦୁଆ ରୂପେ କାର୍ଯ୍ୟ କରିପାରିବ। ସେଇ ଉପାୟଟି ରହେ ଅବିରତତା ଏବଂ ଅଧ୍ୟବସାୟ ସହିତ ଲାଗି ରହିବାକୁ ତୁମକୁ ଆବଶ୍ୟକ ଶକ୍ତି ଆଣିଦେବ। ତେଣୁ ସେ ଆଉ ଟିକିଏ ଆମକୁ ଆଗକୁ ନେଇ ମା ସାହାଯ୍ୟ କରିବାକୁ ପ୍ରଚେଷ୍ଟା କରିଛନ୍ତି। ସେ କହୁଛନ୍ତି ଯାହା କିଛି ତୁମେ କରୁଥାଅ, ଓ କାମ କଲ ଗୁରୁତ୍ୱପୂର୍ଣ୍ଣ ନୁହେଁ, କାମ କରିବା ସମୟରେ ମୋର ଦୃଷ୍ଟିଭଙ୍ଗୀଟି ଦୃଷ୍ଟିକୋଣଟି କଣ ରହିବ, ସେଇ ଦୃଷ୍ଟିଭଙ୍ଗୀଟି ବା ସେଇ ଦୃଷ୍ଟିକୋଣଟି ମୋ ଆଖି ଆଗରେ ସବୁବେଳେ ସ୍ପଷ୍ଟ ରହିବ। ତାକୁ ଅନ୍ୟ ବାଟରେ ଆମର ଲକ୍ଷ୍ୟ ବୋଲି ବି କହିପାରିବା। ଲକ୍ଷ୍ୟ ସ୍ପଷ୍ଟ ଥିବ, ମୁଁ ଯା କାମ କରିବାକୁ ଯାଉଛି, ଉଦ୍ଦେଶ୍ୟ ହଉଛି ମୋ ଚେତନାର ପରିବର୍ତ୍ତନ, ମୋ ଗୁଣଧର୍ମର ପରିବର୍ତ୍ତନ, ମୋ ସ୍ୱଭାବର ପରିବର୍ତ୍ତନ, ଏବଂ ଏହି ପରିବର୍ତ୍ତନ ଦ୍ୱାରା ମୋତେ ଏକ ରୂପାନ୍ତରିତ ଜୀବନକୁ ପ୍ରାପ୍ତ ହେବାର ଅଛି। ଏହି କଥାଟିକୁ ଆଖି ଆଗରେ ରଖି ଯଦି ମୁଁ ବାଟ ଚାଲିବି, ମୋ ଆଖି ଆଗରେ କୌଣସି କାମ ଆଉ ବଡ଼ ଆଉ ସାନ ବୋଲି ଦେଖାଯିବ, କୌଣସି ବ୍ୟକ୍ତି ବଡ଼ ସାନ ଦେଖାଯିବେନି, କୌଣସି ଅବସ୍ଥା ମୋତେ ବଡ଼ ସାନ ବୋଲି ଲାଗିବେ। କିନ୍ତୁ ଆମେ ଏବେ ପଚାରିବା ନିଜକୁ, ଆମେ କେତେ ବଡ଼ ସାନ ବାଛିବାର ଅଛୁ, ଉଚ୍ଚ ନୀଚ ବାଛିବାର ଅଛୁ, ଜ୍ଞାନୀ ନିର୍ଜ୍ଞାନୀ ବାଛିବାର ଅଛୁ? ବହୁତ ବାଛୁଛୁ, ବହୁତ ବାଛୁଛୁ। ଏଇ କିଛି ସମୟ ପୂର୍ବରୁ ଜଣେ ଭାଇ ସେ ଗପଟିଏ କହୁଥିଲେ ଯେ ମତେ ଭଲ ଚେହେରାଟି ଥିଲେ ଭଲ ଆସନଟିଏ ମିଳେ, ଭଲ ଭେକଟିଏ ଥିଲେ, କଥାରେ ଆମେ କହୁ ଭେକ ଥିଲେ ଭିକ, ଭଲ ଭେକଟିଏ ଥିଲେ ମତେ ବେଶୀ ସମ୍ମାନ ମିଳେ, ଶ୍ରଦ୍ଧା ମିଳେ, ଆଉ ସ୍ଥାନଟିଏ ବି ମିଳେ, ଭଲ କ୍ଷମତାଟିଏ ଥିଲେ ଭଲ ସ୍ଥାନଟିଏ ମିଳେ।
ଯଦି ମୁଁ ଗୋଟେ ଭଲ ଚାକିରି କରିଛି, ଭଲ ପୋଷ୍ଟରେ ଅଛି, ତାହେଲେ ମୁଁ ଗଲେ ମୋତେ ଅଧିକ ସମ୍ମାନ ମିଳିବ। ପୁଣି ମୋ ପାଖରେ ଯଦି ଭଲ ପଇସା ଅଛି ତାହେଲେ ମୋତେ ଗୋଟେ ଭଲ ସ୍ଥାନ ମିଳିବ, ଭଲ ସମ୍ମାନ ମିଳିବ। ଆମେ ବି ସେଇ ଜାଗାରେ ଅଛୁ, ଯଦି ବା ମାଙ୍କୁ ଜାଣିଛୁ, ମାଙ୍କୁ ଭଲ ପାଇବା ଆରମ୍ଭ କରିଛୁ, କିନ୍ତୁ ଏଇ ଏଇ ଜାଗାରେ ଆମେ ଅଛୁ। ଆମେ ଅନ୍ୟମାନଙ୍କୁ ଯେତେବେଳେ ବିବେଚନା କରୁଛୁ, କୋଉ ଦୃଷ୍ଟିରେ ବିବେଚନା କରୁଛୁ? ଆମେ ଦେଖୁଛୁ କି ଏ ଗୋଟେ ସାଇକିକ ବିଙ୍ଗ, ଏ ଗୋଟେ ସୋଲ, ହି ଅର୍ ସି ଇଜ୍ ଏ ଡେପୁଟେଡ୍ ସେଲ୍ଫ ଅଫ୍ ଦି ଡିଭାଇନ୍ ସୁପ୍ରିମ୍। ସେ ସେଇ ପରମଙ୍କ ଠାରୁ ଗୋଟେ ଉତ୍ସାରିତ ହେଇଥିବା ଗୋଟେ ବ୍ୟକ୍ତି ବା ଗୋଟେ ସତ୍ତା, ଏ କଥା ଭାବି ପାରୁନୁ। ତା ବାହାର ରୂପଟାକୁ ଦେଖୁଛୁ, ତା ବାହାର କ୍ଷମତାଟାକୁ ଦେଖୁଛୁ, ତା ବାହାର ଗୁଣାବଳୀ ଯାହା ପ୍ରକାଶିତ କରୁଛି ତାକୁ ହିଁ ଦେଖୁଛୁ, ଅସଲ ଭାବରେ ସେମିତି ଦେଖିପାରୁନୁ। ବହୁତ ଦିନ ତଳର କଥା, ଜଣେ ସାଧୁ ସାଧକ ଆସିଥିଲେ ଗୋଟେ ବିଦ୍ୟାଳୟରେ, ପିଲାମାନେ ଖେଳୁଥିଲେ ଏବଂ ସେ ପିଲାମାନଙ୍କୁ ଦେଖିଲେ, ତାଙ୍କ ସହିତ ଯେତେବେଳେ କଥା ହଉଛନ୍ତି ବେଶ ଖୁସି। ତାଙ୍କୁ ଜଣେ ପଚାରୁଛନ୍ତି, ଆପଣ ପିଲାମାନଙ୍କୁ ଦେଖି କଣ ଭାବୁଛନ୍ତି? ସେ କହୁଛନ୍ତି, ମୁଁ ଦେଖୁଛି ଦେବଶିଶୁ ମାନେ ଦିବ୍ୟ ପ୍ରାଙ୍ଗଣରେ କ୍ରୀଡ଼ାରତ। ଆମେ ଭାବିପାରୁଛୁ ଏମିତି? ଆମେ ତ ଏମିତି ଭାବିପାରୁନୁ କେବେ। ଆମେ ପିଲାମାନଙ୍କୁ ଖେଳରେ ଦେଖିଲେ କେତେ ବଦମାସି କରୁଛନ୍ତି, କେତେ ପାଟି କରୁଛନ୍ତି, କେତେ କୁଡି କଚେରୀ ହଉଛନ୍ତି, କେତେ କଥା ଆମେ ଭାବୁଛୁ। କିନ୍ତୁ ତାଙ୍କ ଚିନ୍ତାଟି କେମିତି ସଂଗଠିତ ହେଇଛି, ଶୁଦ୍ଧ ବା ପରିଷ୍କୃତ ହେଇଛି, ପରିଶୋଧିତ ହେଇଛି? ଆମେ ଗୋଟେ ଶିକ୍ଷକ ଭାବରେ ଯଦି ବିଚାର କରିବା, ଯିଏ ଶିକ୍ଷକଟିଏ ସ୍କୁଲରେ ଯଦି ଅସନା ପିଲାଟିଏ ଦେଖିବ, ସେ କଣ ତାକୁ ପଳେଇକି ପାଖକୁ ବସିବ? ସୁନ୍ଦରିଆ ଭଲ ଡ୍ରେସ୍ ପିନ୍ଧିଥିବ, ସୁନ୍ଦରିଆ ବୁଲବାଲିଆ ହେଇଥିବ, ତାକୁ ଆଣି ଆଗ ଟିକେ ବସେଇବ ପାଖରେ? କାହିଁକି ଏମିତି ହୁଏ ଆମର? ଆମେ ତାକୁ କଣ ଭାବିଛୁ ଇଏ ସମସ୍ତେ ସେଇ ସୁନ୍ଦରିଆ ଅସୁନ୍ଦରିଆ ଉଭୟ ଭିତରେ ସେଇ ଦେବତ୍ୱଟିଏ ଲୁଚି ରହିଛି? ଭାବି ହଉନି। କିନ୍ତୁ ଏଇ ପ୍ରକାର ଭାବନାରୁ ହିଁ ଆମେ ଦିବ୍ୟତା ଆଡକୁ ଗତି କରିପାରିବା। ଏଇ ଭାବନା ଗୁଡିକୁ ସଜାଡ଼ିବା, ଏଇ ଆଚରଣ ଗୁଡିକୁ ସଜାଡ଼ିବା, ଏଇ ଗୁଡିକୁ ସଜାଡ଼ିବା, ଏଇ ସଜାଡ଼ୁ ସଜାଡ଼ୁ please announce yourself. ବାହାର ଗୁଣ ଗୁଡିକୁ ବା କାର୍ଯ୍ୟ ଗୁଡିକୁ ଆମେ ସଜାଡ଼ୁ ସଜାଡ଼ୁ, ଆମେ କେବେ ଆମର ସେଇ ଚୈତ୍ୟ ଆବିଷ୍କାର ଭିତରକୁ ପଶି ଯାଇଥିବା ଆମେ ତା ଠିକଣା ବି ପାଇପାରିବା ନାହିଁ, ସେ କଥା ବୁଝି ବି ପାରିନଥିବା, ଆମେ କେବେ କେବେ କାମ କରୁ କରୁ ସେ ଭିତରକୁ ପଶି ଯାଇଥିବା। ତେଣୁ ଯୋଉ କାମ ଆମେ କରୁଥିବା, ଯୋଉ ବ୍ୟକ୍ତିକୁ ଦେଖୁଥିବା, ଯୋଉ ଘଟଣା ଗୁଡିକ ଘଟୁଥିବା, ତାକୁ ସମାନ ମୂଲ୍ୟ ଦଉଥିବା, କାର୍ଯ୍ୟରେ କୌଣସି ଛୋଟ ବଡ ନାହିଁ। ଆମେ ଏକଥା କହିଲେ ସହଜରେ ଉଦାହରଣ ଦଉଛୁ କହୁଛୁ, କିନ୍ତୁ ଗୋଟେ ଗୋଟେ କ୍ଷେତ୍ରରେ ଯେତେବେଳେ କାର୍ଯ୍ୟ ଯେତେବେଳେ ପାଠ୍ୟକ୍ରମ ଭିତରେ ଆସୁଛୁ, ଆଶ୍ରମ ଭିତରେ ଆସୁଛୁ, ସ୍କୁଲ ଭିତରେ କାମ କରୁଛୁ, ଆମେ ସେତେବେଳେ ଖୁସିରେ ଖୁସିରେ ସବୁ କାମକୁ ନେଇ ଯାଉଛୁ କରୁଛୁ, କିନ୍ତୁ ସାମାଜିକ ଜୀବନ କ୍ଷେତ୍ରରେ ବା ଅନ୍ୟ କ୍ଷେତ୍ର ବା ଆମ ପରିଧି ବା ପରିସର ଯୋଉଠି ଯୋଉଠି ଅଛି ସବୁ ସେଠିକି ଯିବା ବେଳକୁ ଆମକୁ ଟିକେ ଶଙ୍କା ଲାଗୁଛି, ଗୋଟେ ସବୁ କାମ ଆମେ କରିପାରୁଛୁ।
ସେଠି ଆମେ ବାଛୁଛୁ ଦେଖୁଛୁ କାରଣ ସେ ପରିବେଶଟା ବି ସେମିତି ଅଛି ସମସ୍ତେ ସେମିତି ବଛା ବଛିରେ ଅଛନ୍ତି ତଥାପି ଆମକୁ ସେଇ ସବୁ ସ୍ତରରେ ମଧ୍ୟ ନିଜକୁ ସଜାଡ଼ିବାକୁ ପଡିବ ତାହେଲେ ପୃଥିବୀ ବ୍ରହ୍ମଚାରୀ କଡ଼ ଆମ ଠାରୁ କିଛି ସହାୟତା ପାଇପାରିବ ତାହା ସେଇ ଆବିଷ୍କାରରେ ତୁମର ସଫଳତା ଲାଭକୁ ହୁଏତ ତ୍ୱରାନ୍ୱିତ କରିଦେଉଥିବ ଅଥବା ବିଳମ୍ବିତ କରିଦେଉଥିବ ଯଦି ମୂଲ୍ୟ ନିରୂପଣ କରୁଥିବ କାର୍ଯ୍ୟ ଭିତରେ ତଫାତ ବାରୁଥିବ ତାହେଲେ ଆମକୁ ନିଶ୍ଚୟ ଅଗ୍ରଗତିରେ ବାଧା ଦେବ ଯଦି ତାକୁ ଦିବ୍ୟ ଦାନ ଭାବରେ ଗ୍ରହଣ କରିନେବୁ ମତେ ମା ଦେଇଛନ୍ତି ବୋଲି ବାସନ ମାଜିବାଟାକୁ ଗ୍ରହଣ କରିନେବୁ କ୍ଷୀର ଆଉଟିବାକୁ ଗ୍ରହଣ କରିନେବୁ ରଙ୍ଗ ଦେବାକୁ ଗ୍ରହଣ କରିନେବୁ ତାହେଲେ ସେଇ ବାଟରେ ବହୁତ ଶୀଘ୍ର ଆଗକୁ ଯାଇପାରିବ ପୁଣି କେତେ ଛୋଟ ବ୍ୟାପାରକୁ ଆସୁଛନ୍ତି ମା କହୁଛନ୍ତି ଖାଇବା ଗୋଟେ ଦୈନନ୍ଦିନର ବ୍ୟାପାର ଭୋଜନରେ ବସିବା ପୂର୍ବରୁ ଆମେ ଆଜିକାଲି ଦେଖୁଛି ଅଭ୍ୟାସ ବଶତଃ କେତେ ଜଣ ଟିକେ ଧ୍ୟାନସ୍ଥ ହେଇଯାଉଛନ୍ତି ନିରବ ହେଇଯାଉଛନ୍ତି ଏଇଟା ଗୋଟେ ମେକାନିକାଲ ଗୋଟେ ଯେମିତି ଅବସ୍ଥା ଭିତରେ ବି ପଡ଼ିଗଲେଣି ଏ ମାଙ୍କୁ ଜଣେଇବି ସମର୍ପଣ କରି ଖାଇବି ସେଇଟା ଗୋଟେ ଧୀରେ ଧୀରେ ଅଭ୍ୟାସରେ ବଶତଃ କରି ପକାଉଛୁ କିନ୍ତୁ ତା ଭିତରେ ସେ ଜୀବନ ଶକ୍ତି ଭରିଥିବା ଦରକାର ଏ ଅଭିପ୍ସାଟି ମୁଁ ପୋଷଣ କରିବି ଖାଇବା ପୂର୍ବରୁ ସେ ଖାଦ୍ୟ ଭିତରେ ସେ ନିଜେ ଅଛନ୍ତି ମୋ ଭିତରେ ଥିବା ସେଇ ନିଜେ ଖାଦ୍ୟ ଭିତରେ ଥିବା ସେଇ ସେ ନିଜକୁ ନିଜେ ଭକ୍ଷଣ କରୁଛନ୍ତି ତାଙ୍କୁ ମୋ ଭିତରକୁ ଆଣିବାକୁ ପ୍ରୟାସ କରିବି ଅଭିପ୍ସା କରିବି ଏବଂ ମୁଁ ଯାହା ଗ୍ରହଣ କରିବାକୁ ଯାଉଛି ସିଏ ମୋ ଭିତରେ ଥାଇ ଗ୍ରହଣ କରୁଛନ୍ତି ତାଦ୍ୱାରା କି Muted. ବେଳେ ବେଳେ ଲାଳସ ଔଷଧ ଖାଇଦଉ ଖାଦ୍ୟ ଯଦି ସୁନ୍ଦର ଖାଦ୍ୟ ଆମ ଆଖି ଆଗରେ ଖାଉ ସେତେବେଳେ ଆମକୁ ଧୈର୍ଯ୍ୟ ବି ନଥାଏ ଅପରପକ୍ଷରେ ବେଳେ ବେଳେ ଅଭ୍ୟାସ ଔଷଧ ଆଖି ବୁଝି ଦେଇ ତାକୁ ଗ୍ରହଣ ବି କରିଲୁ ଟିକେ ମାଙ୍କୁ ସମର୍ପଣ କଲି ବୋଲି କରିଲୁ ନା ଅଧିକ ସଚେତନ ଭାବରେ ମୋ ଆସ୍ପୁଆ ଟିକେ ପସନ୍ଦ କରିବି ଟିକେ ଭିତରକୁ ପ୍ରବେଶ କରିବି ମୋ ଭିତରେ ସେଇ ଦିବ୍ୟ ଜନନୀଙ୍କର ପ୍ରତିଭୂ ଅଛନ୍ତି ଏବଂ ସିଏ ଏଇ ବାହାରର ସ୍ଥୂଳ ଖାଦ୍ୟଟିକୁ ଗ୍ରହଣ କରୁଛନ୍ତି ଏଇ ପ୍ରକାର ଗୋଟେ ମାନସିକତା ତିଆରି କରିବି ଯାହାକି ସେଇ ଶରୀର ପାଇଁ ଗୋଟେ ଯୋଉ ଉପାଦାନଟି ଆବଶ୍ୟକ ତାକୁ ଆଣିଦଉଥିବ ଆଉ ସେ ବୃହତ ଆବିଷ୍କାର ପଥରେ ଏଇଟା ଗୋଟେ ପ୍ରୟାସ ମଧ୍ୟ ହବ ଗୋଟେ ମୂଳଦୁଆ ରୂପେ କାର୍ଯ୍ୟ କରିବ ସେଇ ପ୍ରୟାସଟିରେ ଅବିରତତା ଲାଗି ରହିବ ଯେ ଆଜି କହିଦେବି କାଲି ଭୁଲିଯିବି ପୁଣି ଦିନ ମନେ ପଡ଼ିଲେ କରିବି ସେମିତି ନାହିଁ ଏକ ଅଧ୍ୟବସାୟ ରହିବ ଅନବରତ ପ୍ରତ୍ୟେକ ମୋର ମୁହୂର୍ତ୍ତ ଗୁଡିକ ଯେମିତି ସେଇ ପ୍ରକାର ଏକ ଦୃଷ୍ଟିଭଙ୍ଗୀରେ ଭରପୁର ହେଇକି ରହିବ ସେଇ ପ୍ରକାର ଏକ ଅବସ୍ଥା ମୋ ଭିତରେ ତିଆରି କରିବାକୁ ଅନମ୍ୟୁଟେଡ୍ ତାହେଲେ ମ୍ୟୁଟେଡ୍ ସେ ଆମକୁ ଆବଶ୍ୟକ ଶକ୍ତି ଆଣିବ ସେଇ ଦିବ୍ୟତାର
ଯାତ୍ରା ପଥରେ ଗୋଟେ ବଡ ବୃହତ୍ତର ଶକ୍ତି ଆଣିଥିଲେ। ପ୍ରତ୍ୟେକ ଦିନ ଖାଦ୍ୟ ପରେ ଶୟନ କଥା ମୁଁ ଜାଣିଛନ୍ତି। ଶୋଇବାକୁ ଯିବା ପୂର୍ବରୁ ତୁମେ ଏପରି ଏକ ଅଭିପ୍ସା ସହିତ କେତୋଟି କ୍ଷଣ ଲାଗି ଆପଣାକୁ ଅଭିନିବେଶିତ କରି ରଖିବ ଯେ ତୁମର ନିଦ୍ରା ତୁମର ଅବସର କ୍ଳାନ୍ତି ବା କ୍ଳାନ୍ତ ସ୍ନାୟୁ ଗୁଡିକୁ ପୁନର୍ବୟନ ଯୁକ୍ତ କରିଦେଇପାରିବ। ତୁମର ମସ୍ତିଷ୍କରେ ତାହା ଶାନ୍ତି ଓ ସ୍ଥିରତା ଆଣିଦେବ, ଯେପରିକି ସକାଳେ ନିଦରୁ ଉଠି ତୁମେ ନୂତନ ବଳ ସହିତ ତୁମର ସେଇ ବୃହତ ଆବିଷ୍କାର ପଥର ଯାତ୍ରାରେ ପୁନର୍ବାର ବାହାରି ଯାଇପାରିବ। ଯେମିତି ଖାଦ୍ୟ ମତେ ବଳ ଦେଲା, ନିଜକୁ ଆସ୍ପୃହ ଓ ଅଭିନିବେଶ ବଳରେ, ଠିକ ସେହିପରି ନିଦ୍ରା ମତେ ବଳ ଦବ। ଶୋଇକି ଉଠିଲା ବେଳକୁ ଆଉ କ୍ଳାନ୍ତି ଲାଗୁଥିବନି। ମୁଁ ଦେଖିଛି ଠିକ ସକାଳେ ପାହାନ୍ତି ହେଇଯିବାକୁ ଆମକୁ ବେଶୀ ନିଦ ଅନେକଙ୍କୁ ଆସିଯାଏ, ବିଛଣାଟା ଛାଡ଼ିବାକୁ ଜମା ମନ ହୁଏନି। ତାହେଲେ ସେ ରାତିର ନିଦ୍ରାଟା କୁଆଡ଼େ ଗଲା? ସେ ରାତି ସାରା ଶୋଇଛି, ଶୋଇନି ଜମା। ଯେ ରାତି ଶୋଇଥାନ୍ତା, ଭଲ ଶୋଇବାଟିଏ ତାର ହେଇଥାନ୍ତା, ସେ ଶୋଇବା ପୂର୍ବରୁ ଯଦି ଅଭିପ୍ସାଟିଏ ପୋଷଣ କରିଥାନ୍ତା, ତା ଭିତରେ ଯାବତୀୟ କ୍ଳାନ୍ତି ଅପହୃତ ହେଇଥାନ୍ତା, ଦୂର ହେଇଯାଇଥାନ୍ତା। ଉଠିଲା ବେଳକୁ ପ୍ରଚୁର ବଳ, ନୂତନ ଗୋଟେ ସ୍ୱାଦ ନେଇ ଜୀବନଟା ଆଜି ଉଠୁଥାନ୍ତା, ଶରୀରଟା ପୁଣି କାମରେ ଲାଗିବାକୁ ପ୍ରୟାସ କରନ୍ତା। ତା ନ ହେଇ କଣ ହଉଛି, ବେଶୀ ସକାଳ ପାହାନ୍ତି ପାହାନ୍ତି ହେଇଯିବା ବେଳକୁ ବେଶୀ ନିଦ ଆବଶ୍ୟକତା ମୋତେ ଘାରୁଛି। କେତେ ଜଣଙ୍କୁ ପାଖରେ ଦେଖିଛି ଡାକିବାକୁ ଗଲେ କି ସୁନ୍ଦର ନିଦଟାକୁ ମୋର ଖଗେଇ ଦେଲ, କି ସୁନ୍ଦର ଗୋଟେ ପ୍ରକୃତରେ ଆରାମ ପୂର୍ଣ୍ଣ ଶରୀରଟା ମୋର ଥିଲା, ଯୋଉ ଅବସ୍ଥାରେ ତାକୁ ପ୍ରତିହତ କରିଦେଲ। ଯଦି ଏମିତି ହଉଛି ସ୍ପଷ୍ଟ ଆମେ ଜାଣିଯିବା ଯେ ମୁଁ ରାତି ସାରା ଶୋଇନି ବା ମତେ ନିଦଟିଏ ଠିକ ହେଇନି, ତାହେଲେ କଣ ହବ, ମତେ ମସ୍ତିଷ୍କରେ ଗୋଟେ ଶାନ୍ତି ଗୋଟେ ସ୍ଥିରତା। ଆପଣ ମାନେ ସମସ୍ତେ ଜାଣିଛନ୍ତି ମା ଯେତେବେଳେ ଶୁଅନ୍ତି, ମା ଯେତେବେଳେ ନିଦ୍ରା ଯାଆନ୍ତି, ଖାଲି ଚେୟାରରେ ବସି ମନଟାକୁ ନିରାପ କରିଦିଅନ୍ତି, ଶରୀର ଆପେ ଆପେ କ୍ଳାନ୍ତି ଅପନୋଦନ କରିବାର ବାଟ ପାଇଯାଏ। ତେଣୁ ଆମେ ସେ ପ୍ରକାର ଏକ ନିଦ୍ରାକୁ ମଧ୍ୟ ଆବାହନ କରିବା, ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ ମଧ୍ୟ ତୁମେ ନିଜର ଇଚ୍ଛା ଶକ୍ତି ଉପରେ ଆପଣଙ୍କୁ ସଂକେନ୍ଦ୍ରିତ କରି ରଖିବ, ଯେପରିକି ସେ ବୃହତ ଆବିଷ୍କାର ଅଭିମୁଖରେ ତୁମର ଯାତ୍ରାରେ ତୁମର ଏଇ କାର୍ଯ୍ୟଟି ପ୍ରକୃତରେ ସହାୟକ ହୋଇ ରହିବ ବା ଅନ୍ତତଃ ତାହା ସେଥିରେ କୌଣସି ପ୍ରକାର ଅନ୍ତରାୟ ସୃଷ୍ଟି କରିବ ନାହିଁ। ଦୁଇଟି ଉଦାହରଣ ସହ ଆମେ କନକ୍ଲୁଡ କରିବାକୁ ଚାହିଁଲେ, ଦୁଇଟି ଉଦାହରଣ ଦେଲି, ଖାଦ୍ୟ ଆହାର ଆଉ ନିଦ୍ରା। ଯେମିତି ଯାବତୀୟ କାମ ମୁଁ ପାଠ ପଢାଏ, ମାଟି ଆଣେ, ଗଛ ଲଗାଏ, ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ ମୁଁ ସେ କାର୍ଯ୍ୟକୁ ମୋ ଭିତରେ ସଂକେନ୍ଦ୍ରିତ କରିବି, କାର୍ଯ୍ୟ ଭିତରେ ନିଜକୁ ସଂକେନ୍ଦ୍ରିତ କରିବି ଏବଂ ସେ କାର୍ଯ୍ୟକୁ ମୋ ଭିତରେ ସଂକେନ୍ଦ୍ରିତ କରିବି। କଥାଟି ଟିକେ ଗଭୀର, ଚେଷ୍ଟା କଲେ ହବ କିନ୍ତୁ ସହଜ ତ କଣ ହବ ନା, ଏଇସବୁ ଯଦି ସେତିକି କାମ ମୁଁ କରିଦେଇପାରିବି, ଗୋଟେ ଅଭିପ୍ସାଟିଏ କରିବି, କାର୍ଯ୍ୟଟି ଉପରେ ନିବଦ୍ଧ ହେବି, ମାନେ ଏକାଗ୍ର ହେବି, ସେ କାର୍ଯ୍ୟଟି ମୋ ପାଇଁ ଆଉ ପ୍ରତିବନ୍ଧକ ହବନି, ବରଂ ସହାୟକ ହିଁ ରହିବ। ଅନେକ କାମ ଆମେ କରିଥାଉ,
ଯୋଉ କାମ ଗୁଡିକ କରିସାରିଲା ପରେ ସେ କାର୍ଯ୍ୟର କିଛି ମୂଲ୍ୟ ନାହିଁ, ସେଟା ମୋ ପାଇଁ ବରଂ ବିପଦ ହେଲା, ଆମେ କୋଉ ବୁମେରାଙ୍ଗ ହେଲା ଅଯଥାର। ସମୟ ଚାଲିଗଲା, ଶକ୍ତିର ଅପଚୟ ହେଲା। ନା ଯଦି ସଂକେନ୍ଦ୍ରିତ ହେଇ ରହିବି, ଯଦି ଅଭିପ୍ସାଟିଏ ପୋଷଣ କରିବି ଏବଂ କାର୍ଯ୍ୟଟି କରିବି, ତାହେଲେ କଣ ହବ, ସେ ମୋ ପାଇଁ ସହାୟକ ହେଇଯିବ। ତେଣୁ ଆମେ ଚେଷ୍ଟା କରିବା ମାଙ୍କର ଏଇ ପ୍ରଦତ୍ତ ପଥରେ, ମାଙ୍କର ଏଇ ଯୋଉ ସହାୟତା ଦେଇଛନ୍ତି ଆମକୁ, କେତେଗୁଡ଼ିକ ଉଦାହରଣ ସହ ସେଇ ସାହାଯ୍ୟକୁ ନେଇ ବାଟ ଚାଲିବାର ପ୍ରୟାସ କରିବା, ତାହେଲେ ମୋର ଚୈତ୍ୟ ଆବିଷ୍କାର ପଥରେ ମତେ ନିଶ୍ଚୟ ସିଏ ସାହାଯ୍ୟ କରିବ ଆଉ ବାଟ ଦେଖେଇବ। ପୁଣି ଗୋଟେ କଥା କହିବାର ଉଦାହରଣ ଦେଉଛନ୍ତି, ଯେତେବେଳେ ତୁମେ କୌଣସି କଥା କହିବାକୁ ଯାଉଛ, ସେତେବେଳେ କହିବା କଥା ଗୁଡିକ ତୁମ ମୁଖ ଭିତରୁ ବାହାରି ଆସିବା ପୂର୍ବରୁ ତୁମେ ଆପଣାର ସେଇ ଶବ୍ଦ ଗୁଡିକୁ କିଛି ସମୟ ପାଇଁ ଅଟକାଇ ରଖିବା ସକାଶେ ଆପଣଙ୍କୁ ଅଭିନିବେଶିତ କରି ରଖିବା, ଏବଂ ଯେଉଁ ଶବ୍ଦ ଗୁଡିକ କହିବା ନିତାନ୍ତ ଆବଶ୍ୟକ ତୁମେ କେବଳ ସେଇଗୁଡିକୁ ବାହାରକୁ ଆଣିବା ପାଇଁ ବାଟ ଛାଡ଼ିଦେବ। ତୁମର ସେଇ ବୃହତ ଆବିଷ୍କାର ପଥରେ ଅଗ୍ରଗତି କରିବା ଲାଗି ଯେଉଁ ସବୁ ଶବ୍ଦ ଆଦୌ କୌଣସି ପ୍ରକାର କ୍ଷତିକାରକ ନହେବେ, ତୁମେ କେବଳ ସେଇଗୁଡିକ ହିଁ ବାହାରକୁ ଆସିବାକୁ ଦେବ। ଆମେ ତ କଥା କହିବାକୁ ଖାଲି ଖଲ୍କ ହଉଥାଉ, ବିଫଳ ହଉଥାଉ, ବ୍ୟଗ୍ର ହେଇଥାଉ, ଯେମିତି କଥା କହିବା ପାଇଁ ମୁଁ ଠିକା ନେଇଛି। ମା ବହୁତ ଜାଗାରେ କହିଛନ୍ତି, ମା ଥରେ ଗୋଟେ ଗୋଷ୍ଠୀ ଭିତରେ ବସିଥିଲା ବେଳେ କହୁଛି, ସତ ଯେମିତି ତମେ କଥା କହିବାଟା ତମର ଜନ୍ମଗତ ଅଧିକାର, ସେଇଆ ଭାବି ନେଇଛ, କେବଳ ମୁଁ କଥା କହିବି। କିନ୍ତୁ ତାର ଅପର କଥାଟି ସେ କହୁଛନ୍ତି, କଥା କହିବା ଆଗରୁ ମୁଁ କଣ କହିବାକୁ ଯାଉଛି ଥରେ ଚିନ୍ତା କରେ। ଶ୍ରୀ ରାମକୃଷ୍ଣ ଥରେ ଶିଷ୍ୟମାନଙ୍କୁ କହିଲେ, ବୁଦ୍ଧିମାନ ମାନେ କଥା କହିବା ଆଗରୁ ଚିନ୍ତା କରନ୍ତି, ନିର୍ବୋଧ ମାନେ କଥା କହି ସାରି ଚିନ୍ତା କରନ୍ତି। ଆମେ କୋଉ ସ୍ଥାନରେ ଅଛୁ ଆମେ ଭାବିବା, ବହୁ ସମୟରେ ଆମେ କଥା କହି ସାରିଲା ପରେ ଭୁଲ ହେଇଗଲା, କାହିଁ କହିଲି ଏକଥା ଥରେ ଯିବା କରୁ। ସେଥିପାଇଁ ଶ୍ରୀ ରାମକୃଷ୍ଣ ଏ କଥା କହିଲେ, ନିର୍ବୋଧ ମାନେ କଥା କହି ସାରିଲା ପରେ ଚିନ୍ତା କରନ୍ତି, ବୁଦ୍ଧିମାନ ମାନେ କଥା କହିବା ଆଗରୁ ଭାବନ୍ତି, ମୁଁ ଯୋଉ କଥାଟି କହିବାକୁ ଯାଉଛି, ଯୋଉ ଶବ୍ଦ ଉଚ୍ଚାରଣ କରିବାକୁ ଯାଉଛି, ସେଟା କେତେ ପ୍ରାସଙ୍ଗିକ, ସେଟା ଅନ୍ୟମାନଙ୍କର କେତେ କାମରେ ଲାଗିବ, ସେ କଥାରେ ଅନ୍ୟମାନଙ୍କୁ କେତେ ଭଲ ଲାଗିବ, ବା ସେଇ କଥାଟି କହିଦେଲେ କାହାର କିଛି ଅମଙ୍ଗଳ କରିବନି ତ, ସର୍ବୋପରି ମୋର, ତାହେଲେ ସେ ଅନେକ ସଂଯମୀ ହେଇଯିବ। ହଁ, ବେଳେବେଳେ ମା ଶିକ୍ଷକ ମାନଙ୍କୁ ଟିକେ ସ୍ୱାଧୀନତା ମଧ୍ୟ ଦେଇଛନ୍ତି, ମା ବହୁ ସମୟରେ ସେ କଥା ବି କହିଛନ୍ତି। ମୁଁ ଶିକ୍ଷକ ମାନଙ୍କ ପାଇଁ କଥା କହିବାଟାକୁ ଯଦି ମାନେ ପୁରା ବନ୍ଦ କରିଦେବେ, ସଂଯମୀ କରିଦେବେ, ଟିକେ ଅଡୁଆ ହେଇଯିବ। ସେମାନଙ୍କର କିଛି କଥା କହିବାର ଆବଶ୍ୟକତା ଅଛି, ଗୋଟେ ପିଲାର ଭିତରକୁ ପ୍ରବେଶ କରିବା ପାଇଁ, ଗୋଟେ ଘଟଣାକୁ ତର୍ଜମା କରିବା ପାଇଁ ହୁଏତ ସେ କିଛି କଥା କହିପାରେ, କିନ୍ତୁ ଆମେ ଅଯଥା ସେ ସମୟକୁ ଛାଡ଼ି ଆମେ ବହୁ ସମୟ ଅଯଥା କଥାରେ ବ୍ୟସ୍ତ ଥାଉ, ଅଯଥା ଶବ୍ଦ ଉଚ୍ଚାରଣ କରୁ, ଯୋଗ କରିବାକୁ ବି କହୁ ବା ଏମ୍ୟୁଜମେଣ୍ଟ କରିବାକୁ ବି କହୁ, ମାନେ ଆଦୌ ସେଗୁଡ଼ା ବିଶେଷ ପ୍ରୟୋଜନୀୟ। ତେଣୁ ଆମେ ଚେଷ୍ଟା କରିବା ସମସ୍ତେ ଏଇ କେତେ ଗୁଡିକ ଆହାର, ନିଦ୍ରା, ବାକ୍ୟ, ଏ ଉପରେ ଆମର କେତେ ସଂଯମତା ରହିବ, କେତେ ହିସାବୀ ହବା, କେତେ ନିଜକୁ ସଜାଗ ରଖିବା, ତାହେଲେ ଯାଇ ଆମେ ଯୋଉ ବାଟରେ ଚାଲିବାକୁ ଯାଉଛୁ ସେ ଆମକୁ ଅଗ୍ରଗତି ନିମନ୍ତେ ସହାୟତା ଯୋଗାଇ ଦେବ। ଆଜି ପାଇଁ ଏତିକି ରଖିଲି, ଧନ୍ୟବାଦ ସମସ୍ତଙ୍କୁ।